ଡ୍ରାଇଭରଙ୍କୁ ମାଡ଼ ମାରିବା ଘଟଣାରେ ଏକାଠି ହେଲେ ଶତାଧିକ ଡ୍ରାଇଭର। ବାଙ୍କୀ ଥାନା ଅଧୀନ ସୁବର୍ଣ୍ଣପୁର ଫାଣ୍ଡିରେ ଦେଇଥିଲେ ଏତଲା। ଏତଲାକୁ 12 ଘଣ୍ଟା ବିତିଗଲା ହେଲେ ମାଡ଼ ଖାଇଥିବା ଡ୍ରାଇଭରଙ୍କୁ ନ୍ୟାୟ ନ ମିଳିବାରୁ ପୋଲିସ ପାରିବା ପଣିବା ଉପରେ କଲେ ଅଙ୍ଗୁଳି ନିର୍ଦ୍ଦେଶ। ଘଟଣା ହେଉଛି ବାଙ୍କୀ ବାଉଁଶପୁଟୁ ଗ୍ରାମର ମହେଶ୍ୱର ଦଳାଇ ନାମକ ଡ୍ରାଇଭର ସ୍ଥାନୀୟ ଅଞ୍ଚଳର ଗାଡ଼ି ମାଲିକ ଧନେଶ୍ୱର ସେନାପତିଙ୍କୁ ବକେୟା ଦରମା ଟଙ୍କା ମାଗିବାରୁ ତାଙ୍କୁ ଘରେ ବସି ମାଡ଼ ମାରି ଗୁରୁତର ଆହତ କରିଥିବା ଆଣିଛନ୍ତି ଅଭିଯୋଗ, ଯାହାକୁ ନେଇ ଏବେ ଏକାଠି ହୋଇଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟମାନେ। ତୁରନ୍ତ ମାଡ଼ ମାରିଥିବା ମାଲିକକୁ ଗିରଫ ଦାବି ସହ ବକେୟା ଦରମା ଟଙ୍କା ନଦେଲେ ଡ୍ରାଇଭର ମହାସଂଘ ରାଜରାସ୍ତ୍ରକୁ ଓହ୍ଲାଇବ ସହିତ ସମ୍ପୂର୍ଣ୍ଣ ଅଖଚକ ବନ୍ଦ କରାଯିବ ବୋଲି ଦେଲେ ଚେତାବନୀ। ସେପଟେ ପୋଲିସ ନିଜ ପ୍ରତିକ୍ରିୟା କହିଛନ୍ତି ତୁରନ୍ତ ଘଟଣାରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଗିରଫ କରାଯିବ। ଆଜି ଯେଉଁ ଡ୍ରାଇଭରମାନେ ଏକାଠି ହୋଇଛନ୍ତି ବା ତାଙ୍କର ଯେଉଁ ଡ୍ରାଇଭର ସାଥୀକୁ ମାଡ଼ ହୋଇଛି, କେଉଁ ଗାଡ଼ି ମାଲିକ ମାରିଛନ୍ତି, ତା ଗିରଫ ଦାବିରେ ଏବେ ଜିଦ୍ ଧରିକି ଶତାଧିକ ଡ୍ରାଇଭର ଆପଣଙ୍କ ଫାଣ୍ଡିଆଗାରେ ଅଛନ୍ତି, ସୁବର୍ଣ୍ଣପୁର ଫାଣ୍ଡିଆଗାରେ। କ'ଣ କହିବେ ଘଟଣା ନେଇକି ଦେଖୁଛନ୍ତି? ସେ ମ୍ୟାଟର ଆମର ଗୋଟେ କେସ୍ ହେଇଛି ଏବଂ ଆମେ ଆଜି ଆକ୍ୟୁଜ୍ ଘର ରେଡ୍ ମଧ୍ୟ କରିଥିଲୁ, ଆକ୍ୟୁଜ୍ ଆବସ୍କନ୍ କରିଦେଇଛି, ଆମେ ସବୁ ପ୍ରକାର ଇଏ ନେଉଛୁ, ତାକୁ ଆରେଷ୍ଟ କରିଛୁ। ତ ଯାହା ଡ୍ରାଇଭରମାନଙ୍କର ଅଭିଯୋଗ ରହୁଛି, ଘଟଣାକୁ କିଛି ଘଣ୍ଟା ବିତିସାରିଲାଣି କିନ୍ତୁ ଡ୍ରାଇଭରଙ୍କର ଯେଉଁ ଦାବି ରହିଛି ବା ଯେଉଁ ଆକ୍ରୋଶ ଯେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି ତାଙ୍କୁ ଗିରଫ ପର୍ଯ୍ୟନ୍ତ ପୋଲିସ କରିପାରୁନି। ପୋଲିସ ତାର କାମ ଯେମିତି କରିବା କଥା ସେମିତି କରୁଛି। ଆଶା କରିବା ସେମାନେ ଗିରଫ କରେ, ଆଜ୍ଞା ଆଶା କରିବା ଯେଉଁମାନେ ସମ୍ପୃକ୍ତ ସେମାନଙ୍କୁ ଧରିବାରେ। ଜୟ ଜଗନ୍ନାଥ, ମୋ ନାଁ ମହେଶ୍ୱର ଦଳେଇ, ଆମ ଘର ବାଉଁଶପୁଟୁ ଗ୍ରାମ ପଞ୍ଚାୟତ। କ'ଣ ଘଟଣା କ'ଣ ଘଟିଛି? ଘଟଣା ଘଟିଛି, ଆମର ଜଣେ ଡ୍ରାଇଭର ଭାଇ ଗୋଟିଏ ମାଲିକର ଗାଡ଼ି ଚଲାଉଥିଲେ, ତେଣୁ ତାଙ୍କୁ ପଇସାପତ୍ର ଦେଲେ ନାହିଁ। ଆମର ପଇସାପତ୍ର ନଦେବାରୁ ଆମର ବଡ଼ ବଡ଼ ଭାଇମାନେ, ଆମର ଯେଉଁ ସଦସ୍ୟ ଭାଇମାନେ ଯାଇକି ସେ ଜିନିଷ ଫାଇନାଲ୍ କଲେ ଯେ ସେ 10 ତାରିଖ ଦିନ ପଇସା ଦେବେ ବୋଲିକି ବି କହିଲେ। ତାଙ୍କର ଏଇଟା ଆମର ଚୁକ୍ତିନାମା ଗୋଟେ ଲିଖିତ ଆକାରରେ ହେଲା, ଜେଝା ଯେଉଁ ଭାଇ ଆମର ଆସିଥିଲେ ଜେଝା ଘରକୁ ଜେଝା ଗଲେ, ମୁଁ ଯାଇକି ମୋ ଘରେ ପହଞ୍ଚିବା ପୂର୍ବରୁ ସେ ମାଲିକ ପ୍ଲସ୍ ତା'ର 10-12 ଜଣଙ୍କ ସହଯୋଗଙ୍କ ସହିତ ମୋ ଘରେ ପଶି ମୋ ସ୍ତ୍ରୀ ପିଲା ଛୁଆ ବାଡ଼ିବା ସହିତ ମୋତେ ବି ବାଡ଼ିକି ଏନ୍ଜୟ କରିଛନ୍ତି। ଦେଖନ୍ତୁ ମୋର ଅବସ୍ଥା, ମୁଁ ଏଇଟା ମାନେ ମୋ ମହାସଂଘରେ ମୁଁ ଦାବି କରିଛି। ନେକ୍ସଟ ଟାଇମ୍ ସେ କହିଲା ତୁ ମୋର କ'ଣ କରିବା କଥା କରେ, ଆଗାମୀ 10 ଦିନରେ ମୁଁ ତୋ ପରିବାର ସହିତ ସମସ୍ତଙ୍କୁ ଉଡ଼େଇ ଦିଏ। ଏବେ ଆପଣ କ'ଣ ନିଷ୍ପତ୍ତି ନେଇଥିଲେ? ମୁଁ ଏବେ ନିଷ୍ପତ୍ତି ନେଇଛି ମୋ ମହାସଂଘକୁ ଡାକିକି ସେ ଲୋକ ଆରେଷ୍ଟ ନିହାତି ହେବା ଦରକାର। ଏଫ୍ଆଇଆର୍ କରିଥିଲେ ଥାନାରେ? ଆଜ୍ଞା, ତାଙ୍କ ନାଁରେ ଏଫ୍ଆଇଆର୍ କରିଛନ୍ତି। ଆଉ ଗୋଟେ ପଏଣ୍ଟ ମୁଁ ଛାଡ଼ିଦେଇଛି, ସେଥିପାଇଁ ମୋତେ କ୍ଷମା କରାଯାଉ, ମୋ ସ୍ତ୍ରୀର ଯେଉଁ ହାରଟା ଗଣ୍ଡଗୋଳ ଟାଇମ୍ରେ ସେଇଟା ସେ ଭାଇ ନେଇଛନ୍ତି, କିଏ ଭାଇ ଦେଇଛନ୍ତି ଆଣି, ଯେହେତୁ ସେ ଘରେ ପଶିଥିଲେ ସେ ହାରଟା ଭାଇ ମୋର ଘରେ ନାହିଁ, ମୋ ସ୍ତ୍ରୀଙ୍କ ବେକରୁ। ଏବେ କ'ଣ ଚାହୁଁଛନ୍ତି? ମୁଁ ଚାହୁଁଛି ମୋ ହାର ମୋତେ ଦିଆଯାଉ ଆଉ ମୋତେ ନ୍ୟାୟ ଦିଆଯାଉ। ବାଙ୍କୀରୁ ସଞ୍ଜୀବ ଆନନ୍ଦ ଜେନାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।